ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର। ଗୀତା ପ୍ରମାଣ କରୁଛି ଧର୍ମ ଧର୍ମକୁ ରଖିବା ପାଇଁ ପ୍ରଭୁ କାଳେ ମର୍ତ୍ତ୍ୟକୁ ବାରମ୍ବାର ମଉସା ଆସିଥାନ୍ତି। ଧର୍ମକୁ ରଖିବା ପାଇଁ ନା ଧର୍ମକୁ କମେଇବା ପାଇଁ ଆସନ୍ତି। ଯାଇ ଶାସ୍ତ୍ର କହୁଛି ଆଜ୍ଞା ଧର୍ମକୁ ରକ୍ଷା କରିବାକୁ ଆସନ୍ତି। ଭାଗବତ ପ୍ରମାଣ କରୁଛି। ଭାଗବତ କଣ କହିଲା? କୃଷ୍ଣ ନିଦାରି ସନ୍ଥ ମାଉସିଲୋ ଭାଗବତ ପ୍ରମାଣ କଲା କୃଷ୍ଣ ନିରାରୀ ସନ୍ଥ ପରମ ଦୟାଳୁ। ଏଇଟା କଣ ଆଜ୍ଞା ଠିକ କି? କାହିଁକି ଭାଗବତ ଗୀତା ପ୍ରମାଣ କଲା ଠିକ କାହିଁକି ହବନି? ଭାଗବତ ଗୀତା ଏଇଟା ଆପଣ ଠିକ କି ଭୁଲ ଦେଖନ୍ତୁ। କାହିଁକି କେମିତି କଣ ଠିକ ହବନି? ଧର୍ମକୁ ଠାକୁର ରଖିବା ପାଇଁ ଆସିଛନ୍ତି ନା କମେଇବା ପାଇଁ ଆସିଛନ୍ତି ଟିକେ ଦେଖନ୍ତୁ। କେମିତି ଦେଖିବା କଣ କରିବାକୁ ଆସିଛନ୍ତି? ତେଣେ କୁମ୍ଭକର୍ଣ୍ଣ ଆଜ୍ଞା ଯୁଦ୍ଧ ଭୂମିରେ ଶୋଇଯାଇଛି। ମୁଁ ଟିକେ ଖସି ଆସିଛି ଆଡକୁ। ଆଚ୍ଛା ଆଚ୍ଛା ପୁଣି ମଉସା ମାଉସୀଙ୍କର ଅନୁରୋଧ ଅଛି ନଦିଆ କୀର୍ତ୍ତନ। ତେଣୁ ଶେଷ ବିଦାୟରେ ମୁଁ ଯିବି। ତେଣୁ କଥାର ତାତ୍ପର୍ଯ୍ୟ ହଉଛି କଣ? ଧର୍ମକୁ ମାଲୋ କମେଇବା ପାଇଁ ନା ବଢେଇବା ପାଇଁ ଆସିଛନ୍ତି ପ୍ରଭୁ ଦେଖନ୍ତୁ। କଣ ପାଇଁ ଆସିଛନ୍ତି? ସତ୍ୟରେ ଚାରିପାଦ ଧର୍ମ ଥିଲା। ଚାରି ଅକ୍ଷର ଠାକୁର ହଉଛନ୍ତି କିଏ ନା ନରସିଂହ। ନରସିଂହ ଠିକ। ଚାରି ଅକ୍ଷର ରାକ୍ଷସ ହଉଛି କିଏ? ହିରଣ୍ୟାକ୍ଷ। ଚାରି ଅକ୍ଷର ଅସ୍ତ୍ର ହଉଛି ବିଦାରଣ। ତେଣୁ ଚାରିଟା ଧର୍ମ ଥିଲା ଥାନ୍ତା। ଚାରି ଧର୍ମ ଥାନ୍ତା। ତେଣୁ ପ୍ରଭୁ ତୁମେ କର କଣ? ଏକ ପାଦ ନେଲ ତୁମେ ତୁମେ ବଳି ୟାକୁ ରଖି ଚାରିପାଦ ଧର୍ମ ଥାନ୍ତା। ଇଏ ଗୋଟିଏ ପାଦ ଆଜ୍ଞା ବାମନ ଅବତାର ପଇଠାରୁ ଭିକ ମାଗି ନେଇଗଲ। ବାସ୍ ବାସ୍ ମଉସା ଇଏ ଚାରିପାଦରୁ ଗୋଟିଏ ପାଦ ଗଲା। ତିନି ରହିଲା ନା ଚାରି ରହିଲା? ସାରେ ଗୋଟେ କମିଗଲା ଆଉ। ତେଣୁ ଧର୍ମକୁ କମେଇଲ ନା ବଢେଇଲ? ନା କମିଗଲା ଆଜ୍ଞା। ତିନି ପାଦ ଧର୍ମ ଥାନ୍ତା। ତିନି ଅକ୍ଷର ଠାକୁର ହଉଛନ୍ତି ଶ୍ରୀରାମ। ତିନି ଅକ୍ଷର ରାକ୍ଷସ ହଉଛି ରାବଣ। ତିନି ଅକ୍ଷର ଅସ୍ତ୍ର ହଉଛି ନାରାଚ। ତିନି ପାଦ ଧର୍ମ ଥାନ୍ତା କେମିତି ରହିଥାନ୍ତା? ତୁମେ କଣ କଲ ପ୍ରଭୁ? କଣ କଲି କି ମୁଁ? କାମ୍ୟ ପବନରେ ଅହଲ୍ୟା ଏକ ପାଦ ବସିଲେ ତେଣୁ ତିନି ପାଦ ଧର୍ମ ଥାନ୍ତା। ହେ ପ୍ରଭୁ ଗୋଟିଏ ପାଦ କାମ୍ୟ ପବନରେ ଅହଲ୍ୟା ନାରୀ ଛିଡ଼ା ହେଇକି ପଡିଥିଲା। ତା ବକ୍ଷରେ ଗୋଟିଏ ପାଦ ଦେଇଦେଲା। ତେଣୁ ତିନି ପାଦରୁ ଗୋଟିଏ ପାଦ ମଉସା ଗଲା। ଆଉ ଦୁଇ ପାଦ ରହିଲା। ଫକୀର ଆଜ୍ଞା ଧର୍ମକୁ କମେଇଲ ନା ବଢେଇଲା? ନା ଆଜ୍ଞା ଧର୍ମ କମିଗଲା ଅଛି ଆଉ। ତିନିରୁ ଦୁଇଟି ପଳେଇଲାଣି ଆଉ। ଆସ୍ତେ ଆସ୍ତେ ପୁରା ହେଇଯାଉଛି। ଦ୍ୱାପର ଯୁଗ ଦୁଇ ପାଦ ଧର୍ମ। ଦୁଇ ଅକ୍ଷର ଠାକୁର ହେଲେ କିଏ? କୃଷ୍ଣ। ଦୁଇ ଅକ୍ଷର ରାକ୍ଷସ ହେଲେ କିଏ? କଂସ। ଦୁଇ ଅକ୍ଷର ଅସ୍ତ୍ର ହେଲା କିଏ? ବଂଶୀ। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଥାନ୍ତା। ଥିଲା ତ ଥାନ୍ତା।
ତୁମେ ବଢେଇଛ ନା କମେଇଛ ପ୍ରଭୁ? କିରେ ଏଠି କଣ କରୁଛି କି ମୁଁ? ତୁମେ କଲ କଣ? କଣ କଲି? ସିଆଇଲ ତାର ପ୍ରଭୁ ଦୋଳି ଖେଳୁଥିଲା ବନମାলী ରୂପରେ ଦୋଳି ଖେଳୁଥିଲା। ଆଜ୍ଞା ଯାରା ସମ୍ବର ଗୋଟିଏ କାନ୍ଦ ମାରିଗଲା, ଆପଣଙ୍କର ଦେହାନ୍ତ ହେଇଗଲା। ତେଣୁକରି ଆପଣ ଦୁଇ ପାଦ ଗୋଟିଏ ପାଦ ଆସିଗଲା। ଆଜ୍ଞା କୁମ୍ଭକର୍ଣ୍ଣ ଯୁଦ୍ଧଭୂମିରେ ଟଳି ପଡିଛି। ତେଣୁକରି ଆଜ୍ଞା ରାମଚନ୍ଦ୍ର ରାବଣ ଶୁଣିକି ଚାଲି ଆସିଛି। ରାବଣ କହିଲା ରାମ ମୁଁ ତତେ ମାରିବାକୁ ଛାଡିବିନି। ମତେ ମାରିଦେବେ ଆପଣ? କାହିଁକି କାହିଁକି ମୁଁ କଣ କରିଛି କି ଆପଣଙ୍କର? ରାମ ଆଉ ରାବଣ ବାସ୍ ଆଜ୍ଞା ରାବଣ ଚିନ୍ତା କରୁଛି, ରାମଚନ୍ଦ୍ର ଚିନ୍ତା କରୁଛନ୍ତି। ଇଏ ପରମ ବ୍ରହ୍ମ ରାମ, ଅନ୍ତର୍ଯାମୀ ରାମ, ସୀତାପତି ରାମ, ଲକ୍ଷ୍ମଣ ରାମ। ରାବଣ କହୁଛି ପ୍ରଭୁ ମତେ କଣ ଆପଣ ମାରିପାରିବେ କି? ମତେ ଆପଣ ମାରିପାରିବେନି। କାହିଁକି କାହିଁକି ମାରିପାରିବିନି? ମୁଁ ଦୁନିଆରେ ସବୁ ପାଇଛି, ଗୋଟିଏ ଜିନିଷ ପାଇନାହିଁ। କଣ ପାଇନା ତୁମେ? ଅନେକ ସ୍ତ୍ରୀ କି ଉପଭୋଗ କରିଛି, ଅନେକ ରାଜ୍ୟ ପାଇଛି, ଅନେକ ବୀରକୁ ମର୍ଡର କରିଛି, ଅନେକ ଛୁଆ ସ୍ତ୍ରୀ ଲୋକକୁ ବିଧବା କରିଛି। କିନ୍ତୁ ଗୋଟିଏ ଜିନିଷ ମୋ ଜୀବନରେ ମୁଁ କରିପାରି ନାହିଁ। କଣ କଣ ସେ ଗୋଟିଏ ଜିନିଷ? ଯେତେବେଳେ ଯୁଦ୍ଧ ଭୂମିରେ କୁମ୍ଭକର୍ଣ୍ଣ ଆଜ୍ଞା ଟଳି ପଡିଛି ମା, ଆରେ ଆପଣ କହୁଛି ହେ ରାମ ଶେଷ ସମୟ। ଗୋଟିଏ ଜିନିଷ କଣ? ମଣ୍ଡୁଳ କବି କୃଷ୍ଣ ପ୍ରସାଦ ବସୁ ଯାଜପୁର ଜିଲ୍ଲାର ଗୌରବ। ମୁଁ ଗଙ୍ଗା କୂଳେ ଗଙ୍ଗା ଜଳ ଗୋଟିଏ ଭଲ ଛାତ୍ର ମୁଁ ଉଚ୍ଚାରି ପାରିଲି ନାହିଁ। ପାରିଲିନି ଜୀବନ ଭିତରେ। ତେଣୁ ପରମ ବ୍ରହ୍ମ ଠାକୁର ଚିନ୍ତା କରୁଛନ୍ତି ହେ ରାବଣ ମୁଁ ଶେଷ ସମୟରେ ମୁଁ ଛାତ୍ର ହେବି। ରାବଣ କହୁଛି ହେ ରାମ ଆଜ୍ଞା ତୁମେ କଣ ମତେ ମାରିପାରିବ? ମୁଁ ଗୋଟିଏ ଗୋଟିଏ 10ଟା ମୁଣ୍ଡ ଇଏ ଗୋଟିଏ ଗୋଟିଏ ଉପଦେଶ ଦଉଥିବି, ତୁମେ ଗୋଟିଏ ଗୋଟିଏ ମୁଣ୍ଡକୁ ଘାଟି ଦଉଥିବ। ତେଣୁକରି ପରମ ବ୍ରହ୍ମ ରାମ କହିଲେ ରାବଣକୁ ଆରେ ମୁଁ ତାକୁ ହୁଆଇ জীবন বড় ন বলিয়ে মানব বচন দেব ন বলিয়ে বড় করে তুদে হনুমান রামচন্দ্র
ଦେବି ମାନବ ଜୀବନ ଯୌବନ ମନମ କ୍ଷଣିକ ମୁଁ ତାକୁ ବରଦାସ୍ତ କରିପାରି ନାହିଁ ସମୟକୁ ନେଇକି କାର୍ଯ୍ୟ କରିପାରି ନାହିଁ ହେ ଶ୍ରୀପତି ରାମ ତୁମେ ସମୟ କାର୍ଯ୍ୟ ନେଇ କାମ କରିବ ରାବଣର ଗୋଟିଏ ମୁଣ୍ଡ କାଟିଛନ୍ତି ପ୍ରଭୁ ଦ୍ୱିତୀୟ ମୁଣ୍ଡ କଥା କହୁଛି କଣ କହୁଛି ବଡ ବଡ ଯୁବାତ ନ ବଳ ଆଉ ବଡ ତାଲ ଖୋଜ ବଡ ତାଲ ଖୋଜ ଯୁବାତ ନ ବଳ ଆଉ ବଡ ତାଲ ଖୋଜ ବଡ ତାଲ ଖୋଜ ସୌଦବନ କୀର୍ତ୍ତି ରାଜନୁ ସୁଗେ ସୌଦବନ କୀର୍ତ୍ତି ରାଜନୁ ସୁଗେ देखने खाया नहीं मिलेगा पर देखने खाया नहीं मिलेगा प्रभु कान बहु दूर सियावर रामचंद्र की सियावर रामचंद्र की आज्ञा तारथ देखिया पाई ना ଖଜୁରୀ ଗଛ ତ ଆପଣ ଦେଖିଛନ୍ତି ତାର କଣ ଛାଇ ଅଛି କି ଆଲୋ ମା ତାଳ ଗଛରେ ଛାଇ ଅଛି ତେଣୁ ମହାପ୍ରତାପୀ ଆପଣ ଇଏ ସମସ୍ତଙ୍କୁ ବଧ କଲି କାହାକୁ ମୁଁ ଆନନ୍ଦରେ ରଖିଦେଇ ନାହିଁ ହେ ପ୍ରଭୁ ରାମ ତୁମେ ଦୁବ ଘାସ ଭଳିଆ ହବ ସବୁବେଳେ ନମ୍ରତାର ପ୍ରତୀକ ହବ ତାପରେ ତୁମେ ଜୟଯାତ୍ରା ଲାଭ କରିବ ରେ ତେଣୁ କୁମ୍ଭକର୍ଣ୍ଣ ଆଜ୍ଞା ପ୍ରତ୍ୟେକରେ ସରୁଛି କହିଲା ବିଭୀଷଣକୁ ତା ଯୋଗ୍ୟ ପାଉନା ଦେଇପାରିଲ ନାହିଁ ଶିବାତ୍ତ ପସ୍ତ ଭୂପତି ବିଭୀଷଣ କରିନୁ ପତି জীবন হুদ মন বিধু তু হবে বিউ পাবি জীবন পাবি ଫକୀର ଆଜ୍ଞା ବିଭୀଷଣକୁ ଲଙ୍କାର ମଉସା ରାଜା କରିଦେବି ତାକୁ ଗୋଟେ ମଉସା ଉପାଧି ଦେଇଦେଲେ କଣ ସେ ଉପାଧି ଆଜ୍ଞା ରାଜା ତୁ ହୋ ରାଜା କିଛି ଆବଶ୍ୟକ ନାହିଁ ନା ତା ପାଖରେ ଲେଖିଦେଲେ ଗୃହ ଭେଦି ବିଭୀଷଣ তুমি আমার কালা কানু তুমি আমার টিকি শুনো তুমি আমার চমালি
କରିବେ ମତେ ମାର୍ଜନ ପିତା ବେଳରେ ମାର ମାଉସୀ କରୁଅଛି ମୁହିଁ ସରଧାରେ ମୋର ମା ମାନେ ତୁମେ ଦେଉଥିବା ହୁଳ ହୋଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।